ଜୟ ମା ମହାଲକ୍ଷ୍ମୀ। ଏଇଟା ହେଉଛି ମାର୍ଗଶିର ମାସର ମୋର ପ୍ରଥମ ଗୁରୁବାର। ସେଥିପାଇଁ ମୁଁ ବଡ଼ି ଅନ୍ଧାରୁ ଉଠି ଟିକେ ଦୁଆର ମୁହଁ ପୂଜା ସାରି ଫୁଲ ଆଣିବା ପାଇଁ ଗଲି। ଫୁଲ ଆଣିବା ବେଳକୁ ଗଲା ବେଳକୁ ଶୀତ ପାଇଁ ଜମା ଫୁଲ ଫୁଟୁନି। ଉପରକୁ ଦୁଇଟା ଫୁଲ ହେଇଥିଲା ଯେ ମୁଁ କ'ଣ ଛାଡ଼ିବି? ଗଛକୁ ଚଢ଼ି ଚଢ଼ାକି ଫୁଲ ନେଇକି ଆସିଲି। ଆସି ସାରିଲା ପରେ ମୁଁ ପୂଜା କରିବା ପାଇଁ ଗଲି। ପ୍ରଥମେ ଟିକେ ଠାକୁରଙ୍କୁ ମୁଁ କ୍ଷମା ପ୍ରାର୍ଥନା ମାଗିଦେଇ, ଠାକୁରଙ୍କର ଆସନ ଆଉ ବସ୍ତ୍ର ଚେଞ୍ଜ କରି, ନମ ବିଷ୍ଣୁ ନମ ବିଷ୍ଣୁ ଗଙ୍ଗା ସ୍ନାନ ଗଙ୍ଗା ସ୍ନାନ କହିକି ଗଙ୍ଗା ଜଳରେ ମୁଁ ସ୍ନାନ କରିଦେଲି। ଚନ୍ଦନ ସିନ୍ଦୁର ଦେଇ ସାରିଲା ପରେ ମୋତେ କାହିଁକି କେଜାଣି ବହୁତ କାନ୍ଦ ଲାଗିଲା। ମୁଁ ଠାକୁରଙ୍କୁ ବହୁତ ଯାକ ଭୁଲ ମାଗିଲି। ଠାକୁରେ, ମୁଁ ପୂଜା ବ୍ରତ ସେମିତି କିଛି ଜାଣିନି। ଯଦି ପୂଜାରେ କିଛି ଭୁଲ ହେଇଯାଇଥାଏ, ମୋତେ କ୍ଷମା କରିଦେବେ। ଆଉ ମୋ ପାଖରେ ମୋ ଘର ଲୋକ ଥିଲେ କହିଦେଇଥାନ୍ତେ, ହେଲେ ମୁଁ ଏଠି ଏକା କରୁଛି। ସେଥିପାଇଁ ଟିକେ କ୍ଷମା ପ୍ରାର୍ଥନା କରିସାରିଲା ପରେ ମୁଁ ଫାଷ୍ଟ ଗଣେଶଙ୍କୁ ବନ୍ଦନା କରିଦେଇଥିଲି। ଗଣେଶଙ୍କୁ ବନ୍ଦନା କରିସାରିଲା ପରେ ମୁଁ ମା ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ି ପୂଜା ପାଠ ଆରମ୍ଭ କଲି। ଧୂପ ଦୀପ ଦେଲି। ଭୋଗ ଦେଇ ସାରିଲା ପରେ ମୁଁ ଟିକେ ହେଉଛି ଠାକୁରଙ୍କୁ ଆଉ ଟିକେ କ୍ଷମା ପ୍ରାର୍ଥନା କରିକି ପ୍ରଣାମ କଲି। ପ୍ରଣାମ କରିସାରିଲା ପରେ ଲାଷ୍ଟକୁ ଟିକେ ଶଙ୍ଖ ବଜେଇଲି। ଶଙ୍ଖ ବଜେଇ ସାରିଲା ପରେ ମୋ ପୂଜା ଏତିକିରେ ଶେଷ ହେଲା। ଆଉ ଆପଣମାନଙ୍କୁ ମୋ ପୂଜା କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ରହିଲି।